ଭିନ୍ନ ମଣିଷର ଭିନ୍ନ କିଛି କଥା ଆଉ ସେ କଥାକୁ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଏ କାର୍ଯ୍ୟକ୍ରମ ହୃଦୟର କଥାକୁ ସ୍ୱାଗତ। ହୃଦୟର କଥାର ଆଜିର ଏହି ଅଧ୍ୟାୟରେ ଆମ ସହିତ ଅଛନ୍ତି ଲିପ୍ସା, ଯିଏକି ଜଣେ କିନ୍ନର ଏବଂ ତା ସହିତ ଜଣେ ସମାଜସେବୀ ମଧ୍ୟ। ଲିପ୍ସା, ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ତ ଲିପ୍ସା, ଏବେ କେମିତି ରହିଛି ଆପଣଙ୍କର ବ୍ୟକ୍ତିଗତ ଜୀବନ? ଆଗଠୁ ଅପେକ୍ଷା ଏବେ ବହୁତ ଭଲରେ। ଆଗେ ତ ବହୁତ ପରିହାସ କରୁଥିଲେ ଲୋକ କିନ୍ନର ମାନଙ୍କୁ, ଏବେ ଦେଖିବାକୁ ଗଲେ ମୋ ସ୍ତରୀୟ ଦେଖିବାକୁ ଗଲେ ମୁଁ ଜଟଣୀରେ ଗୋଟେ ସୋସିଆଲ ୱାର୍କରେ କାମ କରୁଛି, ତ ଏବେ ଦେଖିବାକୁ ଗଲେ ଆଗରେ ଯେଉଁ ତାର୍ଚ୍ଛଲ ଆଉ ଯେଉଁ ଆଗରେ ଯେଉଁ ଇଙ୍ଗିତ ଥିଲା, ତ ଏବେ ବହୁତ କିଛି ଚେଞ୍ଜେସ୍ ଆସିଛି। ତ ମୁଁ ନିଜେ ଏବେ ସୋସିଆଲ ସମାଜସେବା ବି କରୁଛି ଆଉ ତା ପାଇଁ ବି ମୁଁ ବହୁତ ବହୁତ ଗର୍ବିତ ତା ପାଇଁ। ଲିପ୍ସା, ଆପଣ କେତେବେଳେ ଜାଣିଲେ କି ଆପଣ ଜଣେ କିନ୍ନର ବୋଲି? ଆପଣଙ୍କ ଭିତରେ ସେ ଯେଉଁ ଚାଲିଚଳନି କେମିତି କ'ଣ ଆପଣଙ୍କ ଭିତରେ ପରିବର୍ତ୍ତନ ହେଇଥିଲା, କେଉଁ ବୟସରେ? ମୁଁ ଆକ୍ଚୁଆଲି ମୁଁ ଟେନ୍ଥ ସରିଲା ମାନେ ଆଗରୁ ଥିଲା ବେଳେ ମୁଁ ମାନେ ଛୋଟବେଳେ ବହୁତ ଝିଅ ପିଲାଙ୍କ ସହିତ ମିଶେ, ତ ଘରେ ବି ବହୁତ ଗାଳି କରନ୍ତି, ମୋ ବାବା ବି ବହୁତ ବାଡ଼େଇଛନ୍ତି ତା ସେତେବେଳେ ମଧ୍ୟ। ହେଲେ ବି ମୁଁ ଲୁଚିଲୁଚି ଝିଅ ପିଲାଙ୍କ ସହିତ ମିଶେ, ସ୍କୁଲ ଗଲାବେଳେ ମଧ୍ୟ ବି ବାବା ମାନେ ବାଟରେ ଜଗିଛନ୍ତି ନା ଇଏ କାହା ସହିତ ଯାଉଛି ନା ପୁଅ ପିଲାମାନଙ୍କ ସହିତ, ଘରେ ବି ରିକ୍ୱେଷ୍ଟ କରୁଛନ୍ତି ତୁ ପୁଅ ପିଲାମାନଙ୍କ ସହିତ ଖେଳେ, କିନ୍ତୁ ମୁଁ ପୁଅ ପିଲାମାନଙ୍କ ସହିତ ଖେଳିବା ପାଇଁ ଜମା ଇଣ୍ଟରେଷ୍ଟେଡ୍ ନୁହଁ। ମୋର ବହୁତ ଝିଅ ପିଲା ସାଙ୍ଗ ବି ଥିଲେ ଆଉ ତାପରେ ପରେ ମୁଁ ଯେତେବେଳେ ଟେନ୍ଥ ସରିଲା ପରେ ମୁଁ ଯେତେବେଳେ କଲେଜ ଗଲି, କଲେଜରେ ବହୁତ ପ୍ରୋବ୍ଲେମ୍ ଫେସ୍ କଲି, ଯାହାକି ଗୋଟେ କିନ୍ନର ହିସାବରେ ମୁଁ ଯାଉଥିଲି କି କଥା ଇଏରୁ କି ନହେଲେ ଚାଲିଚଳନରୁ, ତ ମୋତେ ପରିହାସ ବି କରୁଥିଲେ। ତାପରେ କଷ୍ଟ କଷ୍ଟ କରିକି ମୁଁ ପ୍ଲସ୍ ଟୁ ସାରିଲି, ତାପରେ ମୁଁ ଆଉ ଆଗକୁ ପଢ଼ିବା ପାଇଁ ମୋତେ କାହିଁକି କମ୍ଫର୍ଟ ଫିଲ୍ ଲାଗିଲାନି କି ଏମିତିକି ମୋ ସହିତ ଗୋଟେ ସାଙ୍ଗ ସେମିତି ଗୋଟେ ସମସ୍ତେ ପୁଅ ଝିଅ ଗୋଟେ ସାଙ୍ଗ ମାନେ ଥିଲେ, ପୁଅ ପିଲାଙ୍କର ପୁଅ ପିଲା ସାଙ୍ଗ ଥିଲେ, ଝିଅ ପିଲାଙ୍କର ଝିଅ ପିଲା ସାଙ୍ଗ ଥିଲେ, ତ ମୋ ସହିତ ସେମିତି ସାଙ୍ଗ ନଥିଲେ, ମୋତେ ଯାହାକି ସୁଇଟେବୁଲ୍ ଲାଗୁନଥିଲା, ତ କେଉଁଠି ନା କେଉଁଠି ଗୋଟେ କିଛି ରହୁଥିଲା। ସାଙ୍ଗମାନଙ୍କର ଆଉ ସ୍କୁଲରେ କିମ୍ବା କଲେଜରେ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କର କେମିତି କ'ଣ ପ୍ରତିକ୍ରିୟା? ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କର ସେମିତି କିଛି ନଥିଲା, ତ ମାନେ ଯେଉଁଟା ବି କଲେଜ ମୁଁ ଯେତେବେଳେ ହାଇସ୍କୁଲ କ୍ୟାରିୟରରେ ଯେଉଁ ପାଠ ପଢ଼ୁଥିଲି ସେତେବେଳେ ବହୁତ ଜାଣିଯାଇଥିଲି ମୁଁ ଗୋଟେ କିନ୍ନର ବୋଲି। କଲେଜ ଯେତେବେଳେ ମୁଁ ଗଲି ତ ମୁଁ ନିଜକୁ ଗୋଟେ ମାନେ କଲେଜ ଗେଟ୍କୁ ଏଣ୍ଟ୍ରି କଲାବେଳକୁ ମୁଁ ନିଜେ ସତର୍କ ହେଇଯାଉଥିଲି କି ଯାହାକି ମୁଁ କିନ୍ନର ହିସାବରେ ଯିବିନି, ଗୋଟେ ପୁଅ ପିଲା ହିସାବରେ ଯିବି, ଯାହାକି କାହିଁକି ନା ଯଦି ହାଇସ୍କୁଲ କ୍ୟାରିୟରରେ ମୁଁ ଯେଉଁ ତାର୍ଚ୍ଛଲ୍ୟ ଶୁଣିଛି ସେଇଟା ନ ଶୁଣେ ବୋଲି, କାହିଁକି ନା ତୁମର ସେମିତି କିଏ କିନ୍ନର ସାଥିରେ ନାହିଁ ମୋ ପାଖରେ, ତ ମୁଁ ଗେଟ୍ ଏଣ୍ଟ୍ରି କଲାବେଳକୁ ମୁଁ ନିଜକୁ ନିଜେ ସଜାଗ ହେଇଯାଉଥିଲି କି ମୁଁ କ'ଣ ମୁଁ କେମିତି ଯିବି, କେମିତି ଗଲେ ମୋତେ କେହି ନ ଜାଣିବେ ଯେ ମୁଁ ଗୋଟେ କିନ୍ନର ବୋଲି। ଆଉ ସାଇ ପଡ଼ିଶା ଯେତେବେଳେ ଆପଣଙ୍କ ଢଙ୍ଗ ଚାଲିଚଳନ ଦେଖୁଥିବେ? ନାଇଁ, ସାଇ ପଡ଼ିଶା ତ ସମସ୍ତେ କୋପରେଟ୍ ଥିଲେ, ତ ସମସ୍ତେ ଜାଣିଥିଲେ ବି, ତ ଏମିତି ମାଇଚିଆ ମାଇଚିଆ ବୋଲି ବି ଡାକୁଥିଲେ, ତ ସେତେବେଳେ ବି ବହୁତ ଦୁଃଖ ଲାଗୁଥିଲା। ତାପରେ ଘରେ ବି କହୁଥିଲେ ତତେ ଟିକେ ଲାଜ ଲାଗୁନି, ତତେ ତୁ ଏମିତି ମାଇଚିଆ ମାଇଚିଆ ଡାକୁଛନ୍ତି, ତୁ କାହିଁକି ମାନେ ମାଇଚିଆ ଭଳିଆ ହେଉଛୁ, କାହିଁକି ପୁଅ ଭଳିଆ କାହିଁ ନ ହେଉଛୁ, ତ ବହୁତ ବି ମାନେ ବହୁତ ଫୋର୍ସ ଆସିଥିଲା, କିନ୍ତୁ ବି ମୁଁ ନିଜକୁ ନିଜେ ଚେଷ୍ଟା କରିଛି କିନ୍ତୁ ହେଇପାରିନି। ଆପଣଙ୍କ ଘରଟା ଆକ୍ଚୁଆଲି କେଉଁଠି? ମୁଁ ଜଟଣୀରେ ରହୁଛି। ଏବେ ଆପଣ କେଉଁଠି ରହୁଛନ୍ତି? ଜଟଣୀରେ ରହୁଛି। ଘରେ ରହୁଛନ୍ତି? ଘରେ ନାହିଁ, ମୁଁ ଘରକୁ ଯିବା ଆସିବା କରେ, କିନ୍ତୁ ଯେତେବେଳେ ମୁଁ ଆମର କିନ୍ନର ସମ୍ପ୍ରଦାୟ ଯେତେବେଳେ ଇଏ କଲି ତ ଘରେ ସେତେବେଳେ ଟିକେ ଆକ୍ସେପ୍ଟ କରୁନଥିଲେ, ଏବେ ତ ପୁରା ଆକ୍ସେପ୍ଟ କରୁଛନ୍ତି, ଏବେ ଘରକୁ ଯାଉଛି କିନ୍ତୁ ଅଲଗା ରହୁଛି। ସବୁ ଠିକଠାକ, ତା ମାନେ ଏବେ ମୁଁ ଆଗେ ବେଗିଂ କରୁଥିଲି, ତାପରେ ନିଜ ନିଜ ଭିତରେ ମୁଁ ଚାହିଁଲି ନାଇଁ ଗୋଟେ କିଛି ଗୋଟେ କରିବି, ଯାହାକି ମୁଁ ଯୋଉ ସମାଜଠୁ ଶୁଣିବାକୁ ଚାହୁଁଛି ନାଇଁ ଗୋଟେ କିନ୍ନର ଏମାନେ କିନ୍ନର ମାନେ ଲୋକମାନଙ୍କ ମନରେ ଗୋଟେ ରହିଯାଇଛି ନା ଏମାନେ କିଛି କରିପାରିବେନି। ଆଉ ତ ଗୋଟେ ନମିତା ମା କହି ସିଏ ଗୋଟେ ଆମର ଗୋଟେ ସଂଗଠନ ଇଏ କରିଥିଲେ ଶାନ୍ତି ସୁରକ୍ଷା କିନ୍ନର ସଂଗଠନ, ତ ସେଇଠୁ ଆମେ ସେଥିରେ ସୋସିଆଲ ୱାର୍କର ହିସାବରେ ମୁଁ ଏବେ ବି କାମ କରୁଛି। ଆଚ୍ଛା, ଆପଣ ଏବେ କ'ଣ କରୁଛନ୍ତି ବାଇ ପ୍ରଫେସନ? ଆପଣ ଏବେ କ'ଣ କରୁଛନ୍ତି? ବାଇ ପ୍ରଫେସନ ମୁଁ ଏବେ କିଛି କରିନି, ତ ମାନେ ବେଗିଂ ତ ଏବେ ହଠାତ୍ ବନ୍ଦ ହେଇଗଲା, ଏବେ ଟ୍ରେନ୍ ବେଗିଂଟା ବନ୍ଦ ହେଇଗଲା, ବହୁତ ଅସୁବିଧାରେ ବି ଏବେ ଅଛୁ, ତ ମୁଁ ବି ଚାହୁଁଛି ମୁଁ ନିଜ ଗୋଟେ ନିଜେ କିଛି କରିବା ପାଇଁ ଚାହୁଁଛି, ତ ଏବେ ଜାରି ରଖିଛି ସୋସିଆଲ ୱାର୍କ କାମ ଚାଲିଛି, ତ ଦେଖିବି ଆଗକୁ ମୁଁ ଚାହୁଁଛି କି କିଛି ଗୋଟେ ମୋ ଇଏରେ କିଛି ଗୋଟେ କରିବି। ଆପଣ ଯେତେବେଳେ ଯାଇକି ଟ୍ରେନ୍ରେ କିମ୍ବା ବାହାରେ କେଉଁଠି ମାଗୁଥିଲେ ଲୋକମାନଙ୍କର ସେତେବେଳେ ପ୍ରତିକ୍ରିୟା କେମିତି କ'ଣ ଆପଣ ଆକ୍ସେପ୍ଟ କରନ୍ତି? ବହୁତ କିଛି ଥିଲା, ମାନେ କିଏ ତ ଚାହୁଁଥିଲା ଗୋଟେ ନାଇଁ କିନ୍ନର ମାନଙ୍କରଠୁ ଗୋଟେ କିଛି ଟଙ୍କାଟେ ନେଲେ କିଛି ଗୋଟେ ବ୍ଲେସିଂ ରୁହେ, ତ କେତେଜଣ ବି ପରିହାସ ବି କରୁଥିଲେ, ବହୁତ ମାନେ ଷ୍ଟ୍ରଗଲ୍ ବି କରିଛି ଲାଇଫ୍ରେ ମୁଁ ଟ୍ରେନ୍ରେ ମାନେ ବେଗିଂ କରିବା ଟାଇପ୍ରେ, ଏତେ ପାଠ ପଢ଼ିକି ମଧ୍ୟ ବି ନିଜକୁ ଟ୍ରେନ୍ରେ ବେଗିଂ କରୁଥିଲି, ତା ମାନଙ୍କୁ ମୋତେ ନିଜେ ନିଜେ ଗୋଟେ ଖରାପ ବି ଲାଗିଲା ନା ମୁଁ ସେ ଜିନିଷଟା ଆଉ କରିବିନି ବୋଲି। ଟିକେ ଆମର ପର୍ସନାଲ୍ କ୍ୱେଶ୍ଚିନ୍ ପଚାରିବୁ, ଆପଣ କେବେ କାହାକୁ ଭଲ ପାଇଛନ୍ତି?
মানে যেমিতি কেহি আপনকৰ বয়ফ্রেন্ড এমতি আছন্তি হ্যাঁ ভাল পাইছিলি কিন্তু এবে কিছু নাই সেমতি কিছু এবে পুরা সিঙ্গেল আছন্তি সিঙ্গেল আছি আচ্ছা আৰু এবে আপোনাৰ মানকৰ সৈতে যো কিনৰ গোষ্ঠী ৰহুচন্তি সেমানকৰ সৈতে আপোনকৰ মানে বন্ডিং সম্পৰ্ক কেমিতি কৰ ৰহিছি ହଁ ବହୁତ ଭଲ ମୋତେ ମାଆ ବୋଲି ବହୁତ ରେସ୍ପେକ୍ଟ ଦିଅନ୍ତି ଯାହାକି ମୁଁ ଗୋଟେ ଚାହେଁ ଗୋଟେ କିନ୍ନର ଗୋଟେ କେତେ ବି କେବେ ନିଜେ ବି ଗୋଟେ ଆମର ମାନେ ମନଟା ହେଉଛି ଗୋଟେ ସ୍ତ୍ରୀ ଯେମିତି ଗୋଟେ ଏକ୍ଜାକ୍ଟଲି ତ ମୁଁ ତ ଗୋଟେ ମାନେ ଛୁଆ ତ ଜନ୍ମ କରିପାରିବିନି କିଛି କରିପାରିବିନି ଯେଉଁ ଆମର ଯେଉଁ କିନ୍ନର ସମ୍ପ୍ରଦାୟରେ ଯେଉଁ ପିଲାମାନେ ଯେଉଁ ମାଆ ବୋଲି ଡାକନ୍ତି ସେଇଟା ବହୁତ ମୋ ପାଇଁ ବହୁତ ଗର୍ବ କେବେ ଆପଣଙ୍କୁ ଏମିତି ଲାଗିନି ଯଦି ମୁଁ କାଶ ମୁଁ ପୁଅଟା ହେଇଥାନ୍ତି କି ଝିଅଟା ହେଇଥାନ୍ତି ବହୁତ କିଛି ହେଇଥାନ୍ତି ଇଚ୍ଛା ଅଛି ଝିଅ ହେବା ପାଇଁ କିନ୍ତୁ ପୁଅ ହେବାକୁ ଇଚ୍ଛା ନାହିଁ କିନ୍ତୁ ଝିଅ ହେବା ପାଇଁ ବହୁତ ଇଚ୍ଛା ଥିଲା କିନ୍ତୁ ଘରେ ବି ଏବେ ବି ମାନେ ମୋ ମାଆ ବି ଫିଲ୍ କରୁଛି ମୁଁ ଆମର ହେଉଛି ତିନି ଭାଇ ଯଦି ବି ଗୋଟେ ଝିଅ ମୋ ମାଆ ବି ଝିଅ ପାଇଁ ବହୁତ ମାନେ ଝିଅ ମାନଙ୍କୁ ବହୁତ ଭଲ ପାଏ ମୋ ମାଆ କିନ୍ତୁ ମୋ ମାଆର ବି ଝିଅ ବୋଲି ନାହିଁ କିନ୍ତୁ ମୁଁ ଭାବୁଛି ମୋ ଗୋଟେ ଘରେ ଗୋଟେ ଝିଅ ବୋଲି ବାପା ମା ଆଉ ଆମେ ତିନି ଭାଇ କିନ୍ତୁ ଆଉ ଦୁଇ ଭାଇ ଅଛନ୍ତି ଏବେ ଘର ସହିତ ଲିଙ୍କ ରହିଛି ଯିବା ଆସିବା ସମ୍ପର୍କ ସବୁ ଏବେ ଆପଣ ଯାହା କରୁଛନ୍ତି ତାକୁ ନେଇକି ଘର ଘରେ କେବେ ଅପୋଜ କରିଛନ୍ତି କି ନାଇଁ ଏବେ କିଛି ଅପୋଜ ନାହିଁ ପୂର୍ବରୁ ଅପୋଜ ଥିଲା ଏବେ କିଛି ଅପୋଜ ନାହିଁ ମୁଁ ସେଥି ସେଇଥିପାଇଁ ମାନେ ନିଜେ ଚାହିଁଲି ଯେ ନାଇଁ ମୋର କିଛି କରିଲେ ମୋତେ ଲୋକ ଗୁଡ୍ କହିବେ କିଛି ମୋତେ ଏମିତି ଯୋଉ ପରିହାସ କରୁଥିଲେ କିନ୍ତୁ ଚେଞ୍ଜେସଟା ମୁଁ ଆଣିବି ସେଇଟା ପାଇଁ ବହୁତ ଟ୍ରାଏ ବି କରିଥିଲି ବି ସକ୍ସେସ ହେଇଛି ମାନେ ଆଉ ଗୋଟେ ମୋର କ୍ୱେଶ୍ଚନ୍ କି ଲୋକମାନେ ଆପଣମାନଙ୍କୁ ନେଇକି ଗୋଟେ ଅଲଗା ଭାବନା ରଖିଛନ୍ତି ଏଇ ଯେଉଁ କିନ୍ନର ଛକା ଏଇସବୁ ଗୋଟେ ଅଲଗା ଧାରଣା ରହିଛି ତ ସେଇସବୁକୁ ଧାରଣାକୁ ଆପଣ ଚେଞ୍ଜ କରିବା ପାଇଁ କେବେ ଚେଷ୍ଟା କରିଛନ୍ତି ଲୋକମାନଙ୍କୁ ଲୋକମାନଙ୍କୁ ତ ଏବେ ମାନେ ଚେଷ୍ଟା କରିଛି କିନ୍ତୁ କାହିଁକି ନା ଗୋଟେ ଜିନିଷ ପୂର୍ବରୁ ରହିଆସିଛି ଯେ ଗୋଟେ ଡାକ ମାନେ ଆମ ଭଳି ଲୋକଙ୍କୁ ଦେଖିଲେ କିନ୍ନର ଛକା ଏମିତି ଦୁନିଆ କଥା କହନ୍ତି ତ ଏବେ ଦେଖିବା ଦୃଷ୍ଟିରେ ଏବେ ବହୁତ ଚେଞ୍ଜେସ୍ ଆସିଲାଣି ଯେଉଁଠିକି ଜଟଣୀ ଏରିଆରେ ବି ଆଗରେ ମାନେ ବହୁତ ମାନେ ମାନେ କିନ୍ନରମାନଙ୍କ ପାଇଁ ବହୁତ ଅସୁବିଧା ଚଳିବା ପାଇଁ ବହୁତ ଅସୁବିଧା ଥିଲା ତ ଏବେ ମୁଁ ଜାଣିବାରେ କିନ୍ତୁ ଜଟଣୀ ଏରିଆରେ ବହୁତ ଭଲ ଅଛି ଲୋକମାନଙ୍କ ଚେଞ୍ଜେସ୍ କିଛି ବି ଆସିଛି କିନ୍ନରମାନଙ୍କ ପ୍ରତି ଆଚ୍ଛା ପ୍ରଶାସନକୁ ପ୍ରଶାସନକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ତାଙ୍କଠୁ ଆପଣ ଅଧିକ କ'ଣ ଆଶା ରଖୁଛନ୍ତି ଆପଣମାନଙ୍କ ପାଇଁ କିଛି ଆଉ ଅଧିକ ଡେଭଲପ୍ କରିବା ପାଇଁ ହଁ ନିଶ୍ଚିତ ପ୍ରଶାସନକୁ ଏହାର କହିବାକୁ ଚାହୁଁଛି ଆମମାନଙ୍କର ଥଇଥାନ ହଉ କି ଆମମାନଙ୍କର କିଛି ଗୋଟେ ମାନେ ଏବେ ଯେଉଁ ଆମେ ସବୁ ବେଗିଂ ବନ୍ଦ ହେଇଗଲା ତ ତା ପାଇଁ କିଛି ଗୋଟେ ଆମର ଗୋଟେ ଅପସନ୍ ମାନେ କିଛି ବି ଆମକୁ ଗୋଟେ ଇଏ ଦେଲେ ଆମେ ଗୋଟେ କିଛି ନିଜ ଇଏରେ କେମିତି ବଞ୍ଚେଇ ପାରିବୁ ସବୁ ତ ବେଗିଂ ଆଉ ସବୁଠି ବନ୍ଦ ହେଲା ତ ଆମେ ଚାହୁଁଛୁ ଆମ ନିଜସ୍ୱ ଇଚ୍ଛାରେ ଆମେ କେମିତି ବଞ୍ଚିବୁ ଆପଣ ସମାଜକୁ ଯେଉଁ ସମାଜ ଆପଣଙ୍କ ପ୍ରତି ଗୋଟେ ନେଗେଟିଭ ଥଟ୍ ରଖିଛି ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କ ଥିବା ଭାବନାକୁ ନେଇକି ମୁଁ ଗୋଟିଏ କଥା ହେଉଛି ଯେମିତି ଗୋଟେ ଘରେ ଗୋଟେ ପୁଅ ଜନ୍ମ ହେଲେ ଯେମିତି ଆପଣ ଖୁସି ହେଉଛନ୍ତି କି ଗୋଟେ ଝିଅ ଜନ୍ମ ହେଲେ ଗୋଟେ ଖୁସି ହେଉଛନ୍ତି ତ ଗୋଟେ କିନ୍ନର ଯେମିତି ବି ଜନ୍ମ ହେଉଛି ଆପଣ ଜମା ବି ତାଙ୍କୁ ଟର୍ଚର୍ ଦିଅ ନାହିଁ କେମିତି କାହିଁକି ନା ଆମକୁ ବହୁତ ଟର୍ଚର୍ ହେଇଛି ସିଏ ବି ଗୋଟେ ମଣିଷ ସିଏ ବି ସମାଜରେ ଗୋଟେ ସାଧାରଣ ଇଏ ହିସାବରେ ଚଳିବା ପାଇଁ ତାର ହଁ ଆଉ ତାକୁ କେହି କେମିତି କେବେ କେମିତି ମାନେ ଇଏ କରନ୍ତୁନି ନିଜ ଘରରେ ଯେମିତି ନିଜ ପୁଅ ଝିଅକୁ ଦେଖୁଛନ୍ତି ତାକୁ ସେଇଭଳିଆ ଦେଖନ୍ତୁ ତାକୁ ମାନେ ଘୃଣା ଚକ୍ଷୁରେ କେହି ଦେଖ ନାହିଁ ସେଇଟା ହିଁ ମୋର ଗୋଟିଏ ବାର୍ତ୍ତା ଆଚ୍ଛା ଆପଣ ଏବେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଖୁସି ଅଛନ୍ତି ନିଶ୍ଚୟ ଆପଣ ଯେଉଁ ସୋସିଆଲ ୱାର୍କ କରୁଛନ୍ତି କହିଲେ ସୋସିଆଲ ୱାର୍କ ମାନେ ଆପଣ କ'ଣ କରୁଛନ୍ତି ଏବେ ସୋସାଇଟି ପ୍ରତି ଆପଣଙ୍କର ଅବଦାନ କ'ଣ ରହିଛି ମୋର ସମାଜ ପାଇଁ ଏହା ଅଛି କି ଗୋଟେ ଜିନିଷ ଏବେ ଆମେ ଶୀତ ଦିନ ଆମେ ଗୋଟେ କିଛି ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ ବି କରିଥିଲୁ ତ ମାନେ ମୁଁ ଦୁନିଆ ବି ଆମର ଯେଉଁ ଜଟଣୀ ଏରିଆରେ ବି ବହୁତ ସୋସିଆଲ ୱାର୍କ କରୁଛି ତାଙ୍କ ସହିତ ମୁଁ ଜଡ଼ିତ ଏନି କେସ୍ ମୁଁ ସୋସିଆଲ ମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସବୁ ଯାହା ହଉ ଧନ୍ୟବାଦ ଆପଣଙ୍କୁ ଏତେ ସାରା କାମ ଆପଣ ଲୋକମାନଙ୍କ ପାଇଁ କରୁଛନ୍ତି ସୋସାଇଟି ପାଇଁ ଆପଣ କରୁଛନ୍ତି ଆଚ୍ଛା ଆପଣଙ୍କ ଜୀବନରେ ଏମିତି କିଛି ଜିନିଷ ଘଟଣା କିମ୍ବା ଅଘଟଣ ଘଟିଯାଇଛି ଯେଉଁଟାକି ଆପଣଙ୍କ ପାଇଁ ସାରା ଜୀବନ ଗୋଟେ ମେମୋରେବଲ୍ ହେଇକି ରହିଯିବ ହଁ ଘଟିଛି ସେଇଟା ଆମ ଦର୍ଶକଙ୍କ ସହିତ ଟିକେ ଆପଣ ସେୟାର କରିବେ ତ ମାନେ ମୁଁ ଯେତେବେଳେ କାମ ମାନେ ପ୍ଲସ୍ ଟୁ ସରିଲା ପରେ ମୁଁ ନିଜେ ଭାବିଲି ମୁଁ ଗୋଟେ ନିଜ ହିସାବରେ ମୁଁ କାମ କରିବି ପ୍ଲସ୍ ଟୁ ତ ସରିନଥିଲା ସେଟା ପ୍ଲସ୍ ଟୁ କଣ୍ଟିନ୍ୟୁ ଥିଲା ତ ମୋ ଘର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା ମୁଁ ନିଜେ ଯାଇକି ମୁଁ ଗୋଟେ ହୋଟେଲରେ କାମ କରୁଥିଲି ତ ସେଠି କାମ କରିବା ଅବସ୍ଥାରେ ମୋତେ ମାନେ ସେଠି ଟିକେ ବହୁତ କେଉଁଠି ନା କେଉଁଠି ଗୋଟେ କିଛି ଅନକମ୍ଫର୍ଟେବୁଲ୍ ଫିଲ୍ ଥିଲା ଯାହାକି ସେଠି ଆଉ ମୁଁ ରହିପାରିଲିନି ସେ ବାଧ୍ୟ ହେଇ କମ୍ୟୁନିଟି ସହିତ ମୁଁ ଜଡ଼ିତ ଅନକମ୍ଫର୍ଟେବଲ୍ ମାନେ ଅନକମ୍ଫର୍ଟେବଲ୍ ମାନେ ମାନେ ସେଠି ଷ୍ଟାଫ୍ ମାନଙ୍କ ସହିତ
মানে হ্যারাসমেন্টের শিকার হয়েছিল, ঠিক কোঅর্ডিনেট নথিলা। ସେମାନେ ଯେମିତି ଗୋଟେ ମାନେ ସେଠି ଝିଅ ପିଲାମାନେ ବି କାମ କରୁଥିଲେ, ପୁଅ ପିଲାମାନେ ବି କାମ କରୁଥିଲେ, ତାଙ୍କୁ ଯେମିତି ବିହେଭ୍ କରନ୍ତି ମୋତେ ଗୋଟେ ଅଲଗା ଭିନ୍ନ ଇଏରେ ଗୋଟେ ବିହେଭ୍ କରନ୍ତି, ଯାହାକି ମୁଁ ଗୋଟେ ଘରେ କେବେ କହିନି କଥା, ତ ମୁଁ ନିଜେ ଫିଲ୍ କରିଲି ସେଠି ବି କମ୍ଫର୍ଟେବୁଲ୍ ହେଇପାରିଲିନି। ତ ଯେଉଁଠିକି ବି ଗଲି ତ ନିଜକୁ ନିଜେ ମୁଁ କମ୍ଫର୍ଟେବୁଲ୍ ଫିଲ୍ କରିପାରିଲିନି, ଲାଷ୍ଟକୁ ବାଧ୍ୟ ହେଇକି କମ୍ୟୁନିଟି ସହିତ ଜଡ଼ିତ ହେଲି। ଆମେ ଯେମିତି କୌଣସି ମାନେ ନିଜର ଏଣ୍ଟରଟେନମେଣ୍ଟ ପାଇଁ କିମ୍ବା ଖୁସି ହେବା ପାଇଁ କୌଣସି ଜାଗାକୁ ବୁଲିବାକୁ ଯିବା, ସାଙ୍ଗମାନଙ୍କ ସହିତ ମିଶିବା, ଆମେ କିଛି କରିଥାଉ, ତ ଆପଣ ସେମିତି ନିଜେ କିଛି ନିଜକୁ ଏଣ୍ଟରଟେନ୍ କରିବା ପାଇଁ କିମ୍ବା ନିଜେ କିଛି ନିଜକୁ ଗୋଟେ ହାପି ଫିଲ୍ କରିବା ପାଇଁ ଆପଣ କ'ଣ କରନ୍ତି? ମୁଁ ହାପି ଫିଲ୍ କରିବା ପାଇଁ ଗଲେ ମୋ କମ୍ୟୁନିଟି ସହିତ, ମୋ ପିଲାମାନଙ୍କ ସହିତ ସମାଜସେବା, ତାପରେ ଆଉ ଗୋଟେ ସହିତ ମୁଁ ଯେତେବେଳେ ମୋ କମ୍ୟୁନିଟି ସହିତ ପିଲାଙ୍କଠୁ ଯେତେବେଳେ ମା ଶବ୍ଦଟି ଶୁଣିଦିଏ ମୋତେ ବହୁତ ଖୁସି ଲାଗେ, ଆଉ ତା ସେଇଟା ହିଁ ମୋତେ ବହୁତ ମାନେ ମୁଁ ଭାବିଛି ମୋ କମ୍ୟୁନିଟି ପାଇଁ ମୁଁ ନିଜେ କିଛି ବି କରିବି ଆଉ ସମାଜ ପାଇଁ ବି ମୁଁ କିଛି ବି କରିବି। ଯେଉଁ ଲୋକ ମୋତେ ଘୃଣା ଚକ୍ଷୁରୁ ଦେଖୁଥିଲେ କି ମାନେ ଗୋଟେ ଇଏର ଶିକାର ହେଇଥିଲି, ତ ସେଇଠି ମୁଁ ଦେଖିବାକୁ ଚାହୁଁଛି ନାଇଁ ମୁଁ ନିଜସ୍ୱ କିଛି ଅଛି କିଛି ରହିବ ବୋଲି। ଆଉ ଗୋଟେ କଥା କହିଯାଉଛି, ଛୋଟ ପିଲାଦିନେ ମୋ ବାବା ଗୋଟେ ମାନେ ବହୁତ ରିକ୍ୱେଷ୍ଟରେ ମୋତେ ଆଜି ବାବାଙ୍କୁ କହୁଛି ଲାଇଫରେ, ତ ମୋ ବାବା ମୋତେ ଗୋଟେ ଝିଅ ସହିତ ଝିଅ ପିଲାଙ୍କ ସହିତ ମିଶୁଥିଲି ବୋଲି ମୋତେ ବହୁତ ବାଡ଼େଇଛନ୍ତି, ବହୁତ ବାଡ଼େଇଛନ୍ତି, ପୁଅ ହେଇକି ଝିଅ ସହିତ କାହିଁକି ତୁ ଇଏ କରିଛୁ, ବହୁତ ବାଡ଼େଇଛନ୍ତି, ଯାହାକି ସେ ମାଡ଼ ଏପର୍ଯ୍ୟନ୍ତ ବି କହିବାକୁ ଗଲେ କହିଲେ ବି ଲୁହା ଆସିଯାଉଛି, ତ ବହୁତ ମାଡ଼ କରିଛି, ହେଲେ ବି ସେତିକି ଭିତରେ ବି ମୁଁ ଚେଞ୍ଜେସ୍ ଆସିପାରିଲା। ଆପଣଙ୍କ ମନଟା ତ ସବୁବେଳେ ଥାଏ ଝିଅ ମାନଙ୍କ ପାଖରେ, ଓବିଏସଲି ପୁଅ ସହିତ ମିଶିବାକୁ ଜମା ଜମା ନାହିଁ, ଭାଇ ମାନଙ୍କ ସହିତ ଭାଇ ଫୋର୍ସ ଘରେ ପଠାନ୍ତି ଯା ତୁ କ୍ରିକେଟ ଖେଳେ ବୋଲି, ମାନେ ଭାଇମାନଙ୍କ ସହିତ ବି ଆପଣ କମ୍ଫର୍ଟେବଲ ନଥିଲେ? ନାଇଁ କମ୍ଫର୍ଟେବଲ ଥିଲି, ତ ଭାଇମାନେ ଆଉ ଯେ ଆମେ କଲୋନୀରେ କେତେଜଣ ପୁଅ ପିଲା ସବୁ ଥିଲେ ସେମାନେ ସବୁ ଯାଉଛନ୍ତି, କାରଣ ମୁଁ ଝିଅ ପିଲାଙ୍କ ସହିତ ମିଶୁଥିଲି କି ଝିଅ ପିଲାଙ୍କ ସହିତ ଖେଳୁଥିଲି ବୋଲି ମୋତେ ବାଧ୍ୟ ପଠାନ୍ତି ତାଙ୍କ ସହିତ ତୁ ଯା କ୍ରିକେଟ ଖେଳିବୁ, କିନ୍ତୁ କ୍ରିକେଟ ଖେଳିଲେ ସେମାନେ ଖେଳୁଥିବେ ମୁଁ ବସିବି, ତାପରେ ତାଙ୍କ ସହିତ ଫେରିକି ଆସିବି, କ୍ରିକେଟ ଖେଳିଲୁ ନା ହଁ ଖେଳିଲୁ, ଇଚ୍ଛା ନଥାଏ ବି ମନ ମାରିକି କିଛି ଜିନିଷ ଯାଇଛି। ଆଚ୍ଛା ସେମିତି ଆମ ସମାଜରେ କିଛି କିନ୍ନର ଅଛନ୍ତି ତ ସେମାନେ ଦିଗହରା ହେଇପଡ଼ୁଛନ୍ତି, ଏକୁଟିଆ ନିଜକୁ ସବୁବେଳେ ଭାବୁଛନ୍ତି, ତାଙ୍କୁ ସେ ପ୍ରୋତ୍ସାହନ ମିଳିନି ଏଇ ମୁଖ୍ୟ ସ୍ରୋତକୁ ଆସିବା ପାଇଁ, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ନାଇଁ ନାଇଁ ଏଇଟା ମୁଖ୍ୟ ସ୍ରୋତ ଆଗେ କ'ଣ ଥିଲା, ଏବେ କିଛି କିନ୍ନରମାନଙ୍କ ପାଇଁ ବହୁତ କିଛି ଚେଞ୍ଜେସ୍ ପଳେଇ ଆସିଲାଣି, ତ ସେମାନେ ନିଜକୁ ନିଜ କେବେ ଏକା ବୋଲି ଭାବନ୍ତୁ ନାହିଁ, ତ ଏବେ କିନ୍ନରମାନଙ୍କ ପାଇଁ ବହୁତ କିଛି ଇଏ ହେଇଗଲାଣି, ତ କିନ୍ନରମାନଙ୍କ ସହିତ ଏବେ ବି ମାନେ ଯଦି ବି ଆପଣ ଯଦି ନିଜ ଘରେ ଯଦି ବି କମ୍ଫର୍ଟେବୁଲ୍ ରହି ନ ପାରୁଛନ୍ତି, ତ କିନ୍ନର ଆସୋସିଏସନ୍ ସହିତ ଜଡ଼ିତ ହେଇକି ଆପଣଙ୍କ ନିଜ ନିଜ ନିଜସ୍ୱ ସହିତ ବଞ୍ଚିବା ପାଇଁ ମୁଁ କହୁଛି। ଧନ୍ୟବାଦ ଲିପ୍ସା, ଏତେ ଭଲ ଭଲ କଥା କହିଥିବାରୁ, ଆମ ସହିତ ଆପଣଙ୍କର ମନର ଭାବନା ହୃଦୟର କଥା ସେୟାର କରିଥିବାରୁ। ଆଜି ଆମେ ହୃଦୟର କଥାରେ ଆଲୋଚନା କରୁଥିଲୁ ଲିପ୍ସାଙ୍କ ସହ, ଆପଣ ଶୁଣିଲେ ତାଙ୍କ ହୃଦୟର କଥା, ତାଙ୍କ ମନର କଥା, କିଛି ବ୍ୟଥା ଯାହାକି ସିଏ ସମସ୍ତଙ୍କ ଆଗରେ କହିବା ପାଇଁ ସକ୍ଷମ ହୁଅନ୍ତିନି। ଆଶା କରୁଛୁ ଆଜିର ଅଧ୍ୟାୟ ଆପଣଙ୍କୁ ପସନ୍ଦ ଆସିଥିବ। ଆଜି ପାଇଁ ଆମ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମେ ଦେଖା ହେବୁ। ନମସ୍କାର। କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ, କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ, କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ। 2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।